ଜିନିଷଟା ଆପଣ ଦେଖୁଛନ୍ତି, ନିର୍ବାଚନ କମିଶନ ଯେଉଁ ନିୟମ କରିଛନ୍ତି, କୌଣସି ପ୍ରକାର ଦଳୀୟ ସିମ୍ବଲ ରହିବ ନାହିଁ, କିନ୍ତୁ ଯୋଡ଼ି ଶଙ୍ଖ ଆଧାରରେ ବା ଯୋଡ଼ି ଶଙ୍ଖ ବାହାନାରେ ଶଙ୍ଖ ଚିହ୍ନର ସିମ୍ବଲ ଚାରିଆଡ଼େ ଲାଗି ଚାଲିଛି। ବସଷ୍ଟାଣ୍ଡ, ମୋ ବସଷ୍ଟାଣ୍ଡ, ଲକ୍ଷ୍ମୀ ବସଷ୍ଟାଣ୍ଡ। ଯୋଡ଼ି ନାହିଁ, ସିଙ୍ଗଲ ଶଙ୍ଖ ସବୁଆଡ଼େ, ସବୁ କାନ୍ଥ ଦେଖିବୁ, ମାନେ 5ଟି ଶଙ୍ଖ ଗୋଟେ ସେଇଟା। ୟା ବିରୁଦ୍ଧରେ ଓଡ଼ିଶା କଂଗ୍ରେସ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଉନାହିଁ କାହିଁକି? ସେଇଆ ନୁହଁ, ମୁଁ ନିଜେ ପର୍ସନାଲି ମୁଁ ଚିଠି କରିଛି ୱିଥ୍ ସାମ୍ପୁଲ୍, ଏକ୍ଜାମ୍ପଲ୍, ସୁପ୍ରିମକୋର୍ଟର ସବୁ ଲୟରଙ୍କୁ, ଇଲେକ୍ସନ୍ କମିଶନରେ ଯେତେ officer, President of India, Prime Minister of India। ମୋ ପର୍ସନାଲି ମୋ ପାଖରେ ସବୁ ଅଛି ପ୍ରୁଫ୍। ମୁଁ ଚିଠି ପଠେଇଛି, ମାନେ ମାସେ ହେଲାଣି ଚିଠି ପଠାଉଛି। ଏମାନେ ବ୍ଲାଟେଣ୍ଟ ୟୁଜ୍ ଅଫ୍ ଶଙ୍ଖ ଅନ୍ ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ଯେଉଁଠି ଦେଖିବ ଫଳକ। ଆଉ ୱର୍ଷ୍ଟ କ'ଣ? ଆରେ ଫଳକ ଅଛି, ପଛରେ କାମ ନାହିଁ। ସେଠି ବି ଲଗେଇ ଦେଇଛନ୍ତି। ସା ଏଡ଼େ ଅନ୍ଧ, କାମ ହେଇନି, ବିଲ୍ ହେଇଗଲାଣି, ଫଳକ ଲାଗି ସାରିଲାଣି ଶଙ୍ଖର, ସେ କାମ ନାହିଁ ପଛପଟେ। ତ ଏମିତି ଗୁଡ଼ାଏ ଜିନିଷ ଚାଲିଛି ଏଠି। ଏଇଟା ଗୋଟେ ମାନେ ଡେମୋକ୍ରାସିକୁ ଯେଉଁ ମାରି ଦିଆଯାଉନି କି, ପୁରା ମାରି ଦେଇଛନ୍ତି ଡେମୋକ୍ରାସି। ଆପଣ କହୁଛନ୍ତି ଚିଠି ପଠେଇଛନ୍ତି। ଚିଠି ପଠେଇଲେ କ'ଣ ହେବ? ପିଟିସନ୍ ତ ଦାଖଲ କରୁନାହାନ୍ତି। ପିଟିସନ୍ ବି ଦାଖଲ ହେବା ଦରକାର। କିଏ ଶୁଣିବ ଆଜିକା ଡେଟ୍ରେ? ଯାହା ବି ହଉ ଏଇଟା case ଟେ ତ ଗୋଟିଏ ଲୋକ ପଡ଼ିଥାଉ। ଶୁଣିବ ଆଜିକା ସୁପ୍ରିମକୋର୍ଟ ଡେଟ୍ରେ? ତ ଶୁଣିବ at least। ଗୋଟିଏ ଲୋକ ଜାଣିବା ଦରକାର। ଯଦି ସିଏ ବୁଝିଲା, ଏ ଆଉ କେହି ରହିବେନି। ସିଏ ହେଲା ଭୋଟର। ଭୋଟର, ଏଜୁକେଟେଡ଼ ଭୋଟର ମାନେ ଗ୍ରାଜୁଏସନ୍ ପଢ଼ିକିରି ଭୋଟ ଦେବା କଥା ନୁହଁ। ଏଜୁକେଟେଡ଼ ଭୋଟର ମାନେ ଯିଏ ଜାଣିପାରିଲା ଯେ ନାଇଁ, 5 ବର୍ଷରେ ଥରେ ବଦଳିବା। ୟାଙ୍କୁ ଯଦି ହାରିବା ପାଇଁ ଡର ରହିବ, ଏ ସମସ୍ତେ କାମ କରିବେ। ୟାଙ୍କୁ ଆଉ ହାରିବାର ଡର ନାହିଁ। ସିଏ ଦେଖିଲେ ନବୀନ ବାବୁଙ୍କ ଉପରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲୋକ ନବୀନ ବାବୁଙ୍କୁ ଭୋଟ ଦେବେ। ଆମର ହାରିବାର ନାହିଁ। ଆମର କାମ ନ କଲେ କ'ଣ, କଲେ କ'ଣ? ଆମେ ଯାହା ମାନେ ତାହା କରିପାରିବୁ, ଯେତେ ନିର୍ଯାତନା ଦେଇପାରିବୁ, ତଥାପି ଜିତିବୁ। କାହିଁ ଲୋକ ଭୋଟ ଦେଉଛନ୍ତି ନବୀନ ବାବୁଙ୍କୁ? ଲୋକଟା ଜାଣୁଛନ୍ତି କି ସେ ଗୁଣ୍ଡା ମଦୁଆଙ୍କୁ ଭୋଟ ଦେଉଛନ୍ତି? ଯେଉଁଦିନ ଲୋକ ଜାଣିବେ ଯେ ନାଇଁ, ପ୍ରାର୍ଥୀକି ଭୋଟ ଦେବା, ସେଇଦିନ ସବୁ ଚେଞ୍ଜ ହେବ। ଆଉ ଆମର ଗୋଟିଏ ଟାର୍ଗେଟ୍, ମୋର ବି ଗୋଟିଏ ଟାର୍ଗେଟ୍, ଲୋକଙ୍କ ଆଖି ଖୋଲ, ପ୍ରାର୍ଥୀ ଦେଖି ଭୋଟ ଦିଅ। ଭଲ ଲୋକଟା ସାମ୍ନାରେ ଅଛି। ସେଇ ଯେଉଁ 2000 3000 ଲେଖାଏଁ ଦେବେ, ଅଲରେଡ଼ି ଦେଇ ସାରିଲେଣି, ଆହୁରି ଦେବେ, ତାକୁ ଧରିକି ଭୋଟଟା ଦିଅନି। ଆଜି ହେଲ୍ଥ ସେକ୍ଟର ଉପରେ ଆପଣ ପ୍ରଶ୍ନ ଉଠେଇଛନ୍ତି। କ'ଣ କହିବେ? ନଗଡ଼ା ଯେଉଁ କେସ୍ ଅଛି, ନଗଡ଼ା କେସ୍ ପାଇଁ ଆପଣ କାହାକୁ ଦାୟୀ କରିବେ ଆଉ କେମିତି? ଏ ସବୁ ଫେଲ୍ୟୁଅର୍ ଇନ୍ ହେଲ୍ଥ ଗୋଟି ଗୋଟିକି ଲିଷ୍ଟ କଲେ ଏମାନେ ନୁଚିଆ କଥା। କିନ୍ତୁ ଇଏ ସ୍ୱାସ୍ଥ୍ୟ କାର୍ଡ଼ ଦେଖେଇକିରି ଯେଉଁ ଗଳି କନ୍ଦି ଦେଖିବ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ସ୍ୱାସ୍ଥ୍ୟ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼। ଆରେ ସ୍ୱାସ୍ଥ୍ୟ କାର୍ଡ଼ ଯଦି, ତାହେଲେ 1000ଟାରୁ 70ଟା ପିଲା ଜନ୍ମ ହଉ ହଉ କାହିଁ ମରୁଛନ୍ତି ଓଡ଼ିଶାରେ? 119ଟା ଆମର ମାନେ ଯେଉଁ ମା ଜନ୍ମ ଦେଲା ବେଳକୁ ହାଇଏଷ୍ଟ। କେରଳରେ ସେଟା 19 ରେଟ୍, ଲକ୍ଷରେ 19ଟା ମରନ୍ତି। ଆମ ଓଡ଼ିଶାରେ 120ଟା ଲେଖେ ମା ମରିଯାଉଛନ୍ତି ଜନ୍ମ ଦେଲା ବେଳକୁ। ଆନେମିକ୍, ମାନେ ଭିଟାମିନ୍ ପାଉନାହାନ୍ତି ଆମ ମା ମାନେ। ସି ସେକ୍ସନ୍, ପ୍ରତି ଚାରିଟା ଜନ୍ମରେ ତିନିଟା ସି ସେକ୍ସନ୍ ହେଉଛି, ହାଇଏଷ୍ଟ ଇଣ୍ଡିଆରେ। ଲିଭର ଡିଜିଜ୍ ହାଇଏଷ୍ଟ ଇଣ୍ଡିଆରେ। ମଦ କଣ୍ଟ୍ରୋଲ କରୁନ, ଆଉ ଏଡ଼େ ବଡ଼ ବଡ଼ କଥା କହୁଛ ହେଲ୍ଥରେ। ସିଆଡ଼େ ଲୋକ ଯାଇ ଲିଭର ଡିଜିଜ୍ରେ ଟ୍ରିଟମେଣ୍ଟ ଚାଲିଛି ହାଇଏଷ୍ଟ। କ୍ୟାନ୍ସର ହାଇଏଷ୍ଟ, ମାନେ 10ଟାରେ 2ଟା ଲେଖେ କ୍ୟାନ୍ସର ବାହାରିବେ ଓଡ଼ିଶାରୁ। ଆପଣ କହିଲେ ଯେଉଁ ମଦ ବନ୍ଦ କରିବା କଥା, ଓଡ଼ିଶାର ଗଣତନ୍ତ୍ର ତ ମଦ ଯୋଗୁଁ ହିଁ ଚାଲିଛି ନା? 13,000 କୋଟି ଟାର୍ଗେଟ୍, ଡବଲ ଟ୍ରିପଲ, ମାନେ 10 ଗୁଣା। ତାଙ୍କୁ କ'ଣ ଓଡ଼ିଶା ପାଇଁ ଦରଦ ଅଛି କି ନାଇଁ? ଏତେ ଲୋକ ଲିଭର ଡିଜିଜ୍ରେ ମଲେଣି କି ଏତେ ଲୋକ କ୍ୟାନ୍ସରରେ ମଲେଣି? ଆରେ ଗୁଟକା ବନ୍ଦ କରୁନ। ଏ ବାଜେ ଜିନିଷଟା କାହିଁକି? କେମିକାଲ ସେଥିରେ, କାଚ ଗୁଣ୍ଡଠୁ ଧରି ସବୁ ଜିନିଷ ଅଛି। ଆଜି ଯାଏଁକେ ତୁମକୁ ଜଣାପଡ଼ୁନି ଗୁଟକାଟା ବନ୍ଦ ହେବା ଦରକାର? It is dangerous। ଆଉ ଖାଲି କ୍ୟାନ୍ସର ହସ୍ପିଟାଲ କଲେ ସ୍ୱାସ୍ଥ୍ୟ କାର୍ଡ଼ରେ ଲୋକ ଯିବେ, 10 ଲକ୍ଷ 15 ଲକ୍ଷ ଲେଖେ ବିଲ୍ ହେବ, ସେଥିରୁ ଆମେ ପିସି ପାଇବୁ। ମାନେ ଇଆଡ଼େ କ୍ୟାନ୍ସର କରିଦିଅ ତାଙ୍କୁ, ସିଆଡ଼େ ଟ୍ରିଟମେଣ୍ଟ କରିକି ପଇସା କା ମାନେ କ'ଣ ଡବଲ ଡବଲ ଇଞ୍ଜିନ୍ ଯେଉଁ କହୁନାହାନ୍ତି, ଏ ଡବଲ ଡବଲ ଇନକମ୍ ସ୍କିମ୍ ଆଙ୍କର। ମଦ ଆଉ ଗୁଟକା କମ୍ପାନୀ ବନ୍ଦ ହେଇଗଲେ ପୁଣି ଇଲେକ୍ସନ ଫଣ୍ଡ କୋଉଠୁ ଆସିବ? ଇଲେକ୍ସନ୍ ଫଣ୍ଡ ପାଇଁ ସିଏ ଇଏ କିଛି ନୁହଁ। ସେ ମାଇନିଂରୁ ଯେତିକି ଖାଇଯାଉଛନ୍ତି, ଏ ମା ବିକିକିରି ଆମର ଚାଇନା ଯେଉଁ ଯାଉଛି, ସେ ପଇସା ବୋଧେ ହିସାବ ବାହାରେ। ଆଉ ସେ ସବୁ ଆଜିକାଲି ସଫ୍ଟୱେରରେ ବି ଏମାନେ ଚେଞ୍ଜ କରିଦେଉଛନ୍ତି ଯେ ସଫ୍ଟୱେରରେ ହିଁ ପଇସାଟା ଜେନେରେଟ୍ ହେଇଯିବ ଆଙ୍କ ପାଇଁ। ମାନେ ଯେଉଁ ମାଇନ୍ସ ଯାଉଛି ବାହାରକୁ, ସେଥିରୁ ବୋଧେ ମୁଁ ଯେତେ ଟ୍ରକ୍ ଫ୍ରକ୍ ସମସ୍ତଙ୍କୁ ପଚାରିଛି, କନଫର୍ମ ନୁହଁ, କିନ୍ତୁ ସମସ୍ତଙ୍କର ଗୋଟିଏ କଥା, ମାନେ ଟନ୍ ପିଛା 60 ଟଙ୍କା ଯାଉଛି। ଯଦି ଦିନକୁ 1 ମିଲିୟନ୍ ଟନ୍ ଗଲା, ତାହେଲେ 60 ମିଲିୟନ୍ ପାଇଲେଣି ଏମାନେ। ତାହେଲେ ଆଉ କ'ଣ ହିସାବ କରିବ? 6 କୋଟି ପର୍ ଡେ। ତାହେଲେ ଏମିତି ଚାଲିଛି ଆମ ଓଡ଼ିଶାରେ। କାହିଁକି ଆଉ କେହି ଦେଖିବାକୁ ନାହିଁ। ଦେଖୁନ, ମାନେ କ'ଣ, ମାନେ ଯାହା ଦେଖିବୁ, ଲାଇକ୍ ଏଇ ଯେଉଁ ମାଆ ମାନଙ୍କୁ ଟେକିକି ରଖିଛନ୍ତି। ତାହେଲେ 60 ଆଭରେଜ୍ ଲାଇଫ୍ ଏକ୍ସପେକ୍ଟେନ୍ସି ଓଡ଼ିଶାରେ ମାଆ ମାନଙ୍କର 60 ମାତ୍ର। ତାହେଲେ ତ ତୁମେ ମା ଶକ୍ତି କରୁଛ, ତାହେଲେ ମା ମାନେ ମରିଯାଉଛନ୍ତି କାହିଁକି? ଜଲ୍ଦି କାହିଁ ମରିଯାଉଛନ୍ତି? ହଁ, ଆଉ ଦେଖିବ ଫର୍ଟିଲିଟି ରେଟ୍, ଆଜିକାଲି ଛୁଆ ଜନ୍ମ କରିବାକୁ କଷ୍ଟ ହେଉଛି ଓଡ଼ିଶାରେ। କାହିଁ ହେଉଛି? ତୁମର ଏତେ ଖର୍ଚ୍ଚ ହେଉଛି, 33,000 କୋଟି, ତାପରେ ଆହୁରି 15,000 କୋଟି ସ୍ୱାସ୍ଥ୍ୟ କାର୍ଡ଼ରେ। ସବୁଆଡ଼େ ତୁମେ ମାନେ ମା ଶକ୍ତି, ମା ଶକ୍ତି, ମା ଶକ୍ତି। ତାଙ୍କୁ 1000 ଟଙ୍କାରେ ବୋକା ବନେଇ ଦେଉଛ ଇଲେକ୍ସନ୍ ବେଳେ। ଆଉ ବାକି ତାଙ୍କର ଏ ଯେଉଁ ତକ ମର୍ଡ଼ର ହେଉଛି, ଏଇଟା ଆକ୍ଚୁଆଲି ମର୍ଡ଼ର, ଏଇଟା ନୋଇଙ୍ଗଲି। ଯେତିକି ହେଲ୍ଥ ଖରାପ ଆମ ମା ମାନଙ୍କର, ତାର ଦାୟୀ ଏଇ ସରକାର। HIV AIDS ବଢ଼ି ଚାଲିଛି, ପଚାରୁଛ କିଏ? ରୁରାଲ ଏରିଆରେ HIV AIDS କାହିଁ ବଢ଼ୁଛି? ରୁରାଲ ଏରିଆରେ ତ SHG ଶକ୍ତିକରଣ ହେଉଛି, ସେଠି HIV AIDS କାହିଁ ବଢ଼ୁଛି? ତାହେଲେ ମା ମାନେ ଏମିତି ଆୱାର ହେଇକିରି HIV ହେଇଯାଉଛି ତାଙ୍କୁ? ଏଇଟା ସବୁ question mark, everybody should know. ହଉ, thank you sir.